ଗତ କିଛି ମାସ ହେବ ଅର୍ଚ୍ଚନା ନାୟକ ମାମଲାରେ ତଦନ୍ତ ଜାରି ରହିଥିଲା, ଯେଉଁ ପ୍ରଥମେ ଅର୍ଚ୍ଚନା ନାୟକ ପରେ ଶ୍ରଦ୍ଧାଞ୍ଜଳି ଓ ତାଙ୍କ ସ୍ୱାମୀଙ୍କୁ ଗିରଫ କରାଯାଇ ପଚରାଉଚରା ଜାରି ରଖାଯାଇଥିଲା। ଦିନକୁ ଦିନ ଅର୍ଚ୍ଚନା ନାୟକ ମାମଲାରେ ଅନେକ ରହସ୍ୟ ପ୍ରକାଶିତ ହୋଇଥିଲା, ମାତ୍ର ସେଥିରୁ କିଛି ପ୍ରମାଣ ପାଇଁ ସାମ୍ନାକୁ ଆସିନଥିବା ପ୍ରଥମ ଥର ହିଁ ଦେଖିବାକୁ ମିଳିଥିଲା। ପ୍ରଥମ ଥର ଅର୍ଚ୍ଚନାଙ୍କ ମାମଲାରେ ଏହା ଶୁଣାଣି ମିଳିଛି ଯେ ଅର୍ଚ୍ଚନାଙ୍କ ମାମଲାରେ କୁଆଡ଼େ ବଡ଼ ବଡ଼ିଆଙ୍କର ହାତ ରହିଛି, ଯାହା ବିଷୟରେ ଜାଣିବା ପାଇଁ ତଦନ୍ତ ଜାରି ରଖାଯାଇଥିଲା। ମାତ୍ର ଏବେ ସୁଦ୍ଧା କାହାର କୌଣସି ପ୍ରମାଣ ମିଳିପାରି ନାହିଁ। ତେବେ ପ୍ରଥମେ ପୋଲିସ ପରେ ଇଡିକୁ ତଦନ୍ତ ହସ୍ତାନ୍ତର କରାଯାଇଥିଲା, ଯେଉଁଥିରେ ଅର୍ଚ୍ଚନାଙ୍କ ସହିତ ଜଡ଼ିତ ଅନେକ ମାମଲାର ପର୍ଦ୍ଦାଫାସ କରାଯାଇଥିଲା। ତେବେ ବର୍ତ୍ତମାନ ଶୁଣିବାକୁ ମିଳିଛି ଯେ ଇଡି ଅର୍ଚ୍ଚନାକୁ ରିମାଣ୍ଡରେ ନେବାକୁ ଆବେଦନ କରିଛି। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁଯାୟୀ ଏହା ସ୍ପଷ୍ଟ ହୋଇଛି ଯେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନିଆଯିବ। ମାତ୍ର ଅର୍ଚ୍ଚନା କେତେ ଦିନ ରିମାଣ୍ଡରେ ଆସିବ ତାହାକୁ ନେଇ ଏବେ ସୁଦ୍ଧା କୌଣସି ସୂଚନା ମିଳିନାହିଁ, ଯାହା ଅନୁମାନ କରାଯାଉଛି ଏହି ସମ୍ପର୍କରେ ମଧ୍ୟ ଖୁବ୍ ଶୀଘ୍ର ସୂଚନା ମିଳିବ। ତେବେ ଅର୍ଚ୍ଚନାଙ୍କ କହିବା କଥା ଯେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷୀ ଏବଂ ବାସ୍ତବରେ ଯେଉଁ ଦୋଷମାନେ ଦୋଷୀ ତାଙ୍କୁ ସେଥିରୁ ଦୂରେଇ ରଖାଯାଇଛି। ପ୍ରଥମରୁ ମଧ୍ୟ ଏହି ଆଲୋଚନା ହୋଇଆସୁଛି ଯେ ଅର୍ଚ୍ଚନା ନାଗ ହନି ଟ୍ରାପ୍ ମାମଲାରେ ଯେଉଁ ବଡ଼ ବଡ଼ିଆ ସାମିଲ ଅଛନ୍ତି ତାହା କେବଳ ପ୍ରଶ୍ନ ହିଁ ରହିଯାଇଛି। କେବେ ଅର୍ଚ୍ଚନାଙ୍କ ଏହି ପ୍ରତିକ୍ରିୟା ଆଧାରରେ ଇଡିକୁ ତଦନ୍ତ ହସ୍ତାନ୍ତର କରାଯିବ, ତେବେ ଇଡି ଅର୍ଚ୍ଚନାକୁ ରିମାଣ୍ଡରେ ନେବ ଓ କେତେ ଦିନ ପାଇଁ ନେବ ଏହା ସାମ୍ନାକୁ ଆସୁଛି। ଆଜ୍ଞା ହଁ, ଆଉ କେଉଁ ରହସ୍ୟ ରହିଲା ସେଟା ଜାଣିବାକୁ ବାକି ରହିଲା। ଇଡିର ଆବେଦନ ଅନୁଯାୟୀ ବର୍ତ୍ତମାନ ଅର୍ଚ୍ଚନା ପ୍ରଡକ୍ସନ୍ ହୋଇସାରିଛନ୍ତି। ସୂଚନା ଅନୁଯାୟୀ ଏହା ଶୁଣିବାକୁ ମିଳିଛି ଯେ 15 ଦିନିଆ ରିମାଣ୍ଡ ପାଇଁ ଇଡି ଆବେଦନ କରିଛି, ମାତ୍ର କେତେ ଦିନ ଅନୁମତି ମିଳୁଛି ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ତେବେ ବର୍ତ୍ତମାନ ଅର୍ଚ୍ଚନାଙ୍କ ପ୍ରଡକ୍ସନ୍ ଘରେ କଡ଼ା ସୁରକ୍ଷା ଓ ତାଙ୍କୁ ଦିଆଯାଇଛି। ରିମାଣ୍ଡରେ ଏହି ଘଟଣାରେ ପୁରା ରହସ୍ୟ ଜଣାପଡ଼ିବ ବୋଲି ସମସ୍ତେ ଆଶା କରିଛନ୍ତି। ଆପଣମାନଙ୍କ ଏ ମତ କ'ଣ ଅଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ, ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।